ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଘରକୁ କିଛି ନା କିଛି ସେ ଲାଭ ଦେଇଛନ୍ତି, ସମସ୍ତେ ଲାଭ ପାଇଛନ୍ତି। ସେଇ ଗ୍ୟାରେଣ୍ଟି ମୋଦିଙ୍କର ଗ୍ୟାରେଣ୍ଟି ଘର, ମୋଦିଙ୍କର ଗ୍ୟାରେଣ୍ଟି ପିଇବା ପାଣି, ମୋଦିଙ୍କର ଗ୍ୟାରେଣ୍ଟି ଶୌଚାଳୟ, ମୋଦିଙ୍କର ଗ୍ୟାରେଣ୍ଟି ଚାଉଳ, ମୋଦିଙ୍କର ଗ୍ୟାରେଣ୍ଟି ଉଜ୍ଜଳା ଗ୍ୟାସ, ସବୁ ପ୍ରକାରର ପାଇଛନ୍ତି। ତେଣୁ ସେ ମୋଦି ଗ୍ୟାରେଣ୍ଟି ହିଁ କାମ ଦେବ, ଆଉ କୌଣସି ଜିନିଷ କାମ ଦେବ ନାହିଁ। ଲୋକ କିଛି ଅଛି ବୋଲି ଆଜି ଜନସାଧାରଣ ନାଁକୁ ସ୍ଥାନିତ କରିଛନ୍ତି, ତେଣୁ ସେଇଠି ଆପଣମାନେ ଜାଣନ୍ତୁ ଆମର ନାଁ ଆସିଲା କେମିତି। ଯଦି ଲୋକଙ୍କର ମୁଁ କିଛି କାମ କରିନଥାଏ ତାହେଲେ ଆସିନଥାନ୍ତା, ତେଣୁ ଲୋକଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ମୋ ଉପରେ, ସେଇଥିପାଇଁ ମୋ ନାଁକୁ ସ୍ଥାନିତ କରିଛନ୍ତି। କ୍ଲିୟର ହେଲା ଟିଭିରେ ପେପରରେ ଆସିଗଲା, ସେଇଦିନଠୁ ମୁଁ ନିରନ୍ତର ଭାବରେ ବୁଲୁଛି, ବିଭିନ୍ନ ଅଞ୍ଚଳକୁ ବୁଲୁଛି। ଘାଟି ସେପଟେ ଗୋଟେ ପ୍ରକାର ବୁଲିସାରିଲି, ଏପଟେ ଦ୍ୱିତୀୟବାର ଏଇଟା ଆରମ୍ଭ ହୋଇଛି, ବାରିପଦା ଶେଷ ହୋଇଛି, ଆମର ରାସଗୋବିନ୍ଦ ଶେଷ ହୋଇଛି, ଆଜି ଉଦଳା ଲାଇନ୍ଟାରେ ବୁଲୁଛି। ଏବଂ ଯେଉଁ ପ୍ରକାର ଲୋକଙ୍କର ଉତ୍ସାହ ଦେଖୁଛି, କାର୍ଯ୍ୟକର୍ତ୍ତାଙ୍କର ଜନସାଧାରଣ କଥା କହୁନ, କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଉତ୍ସାହ ଦେଖୁଛି, ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ସେଥିରେ ଆମେ ସଫଳ ହେବୁ, ଏଇଟା ମୋର ଆତ୍ମବିଶ୍ୱାସ ଅଛି। ହଁ, କମ୍ପ୍ୟୁଟର ସେ ଅଛନ୍ତି, କିନ୍ତୁ ତା'ର ପାଦରୁ ଚୂଳ ପର୍ଯ୍ୟନ୍ତ ମୁଁ ଜାଣିଛି ସେ ରାଜନୀତି କ୍ୟାରିଅରରେ କ'ଣ କରିଛି କ'ଣ ନ କରିଛି, ସେଟା ମୋତେ ଭଲ ଭାବରେ ଜଣା ଅଛି। ସେ ଏମ୍ପି ମଧ୍ୟ ଥିଲେ, ଏମ୍ପି ପାଞ୍ଚ ବର୍ଷ ଭିତରେ ମୟୂରଭଞ୍ଜର କ'ଣ କ୍ୱେଶ୍ଚିନ୍ କରିଛନ୍ତି ମୋତେ ଜଣା ଅଛି, ସେ କିଛି ବି କଲେ ନାହିଁ, କୌଣସି କ୍ୱେଶ୍ଚିନ୍ ବି ରାଇଜ୍ କଲେ ନାହିଁ। ତେଣୁ ତାଙ୍କର ଆମର ଫ୍ୟାକ୍ଟର ନାହିଁ, କିନ୍ତୁ ସେ ଯେହେତୁ ବିଜେଡ଼ି ସରକାର ଅଛି, କ'ଣ ମାନେ ଟଙ୍କା ପଇସା କ'ଣ କରିବେ, କିନ୍ତୁ କିଛି ସେଟା କାମ ଦେବ ନାହିଁ।